ଦର୍ଶକ ବନ୍ଧୁ, ମୁଁ ଆଜି ଭଣ୍ଡାର ଘର ବା ଷ୍ଟୋର ରୁମ୍ ବିଷୟରେ କହିବି। এই ଷ୍ଟୋର ରୁମ୍ରେ କେଉଁ ଜିନିଷ କେଉଁଠି ରଖିବେ, କେଉଁ ଜିନିଷ କେଉଁଠି ରଖିଲେ ଶୁଭ ହେଇଥାଏ, ସେ ବିଷୟରେ ମୁଁ କହିବାକୁ ଯାଉଛି। ତା ପୂର୍ବରୁ ଟିକେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଚ୍ଛା, ଆଲମିରା ର୍ୟାକ୍ ପଶ୍ଚିମ କିମ୍ବା ଦକ୍ଷିଣ ପଟରେ ରଖିବ। ବର୍ଷକର ବ୍ୟବହାର ପାଇଁ ରଖୁଥିବା ଚାଉଳ, ମୁଗ, ବିରି, ବାଦାମ ଆଦି ଜିନିଷ ଦକ୍ଷିଣ ପଶ୍ଚିମ ନୈಋତ୍ୟ କୋଣରେ ରଖିବ। ପ୍ରତିଦିନ ବ୍ୟବହାର ପାଇଁ ରଖୁଥିବା ଜିନିଷ ଉତ୍ତର ପଶ୍ଚିମ କୋଣରେ ରଖିବ ବା ବାୟବ କୋଣରେ ରଖିବ। ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ 1ରୁ 2 ଫୁଟ ଜାଗା ଛାଡ଼ି ଏହାପରେ ତେଲ, ଘିଅ, ଲହୁଣୀ, କିରୋସିନ ଗ୍ୟାସ୍ ସିଲିଣ୍ଡର ଆଦି ଏହି ଦକ୍ଷିଣ ପୂର୍ବ କଡ଼ରେ ରଖିବ। ହୋଟେଲ ହୋଇଥିଲେ ଦୁଧ, ଦହି, ଲହୁଣୀ ଆଦି ଏହି ଦକ୍ଷିଣ ପୂର୍ବ ଅର୍ଥାତ୍ ଆଗ୍ନେୟ କୋଣର ପୂର୍ବ ଭାଗରେ ରଖିବ। ଯଦି ଗୃହର ଖାଲି ପାତ୍ର ଏହି ଘରରେ ବା ଏହି ଗୃହରେ ଖାଲି ପାତ୍ର ରଖିବ ନାହିଁ। ପାତ୍ର ଖାଲି ହେଲେ ଅନ୍ୟ କିଛି ଜିନିଷ ଭର୍ତ୍ତି କରି ରଖିବ। ସନ୍ଧ୍ୟା ସମୟରେ ଏହି ଗୃହକୁ କୌଣସି ଜିନିଷ ବାହାର କରିବ ନାହିଁ। ଏହି ଘରେ ମାଙ୍କଡ଼ସା, ଜାଲ, ଅଳନ୍ଧୁ ଆଦି ହେବାକୁ ଦେବ ନାହିଁ। ଏହି ଘରେ ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣରେ ସର୍ବଦା ଜଳପୂର୍ଣ୍ଣ କୁମ୍ଭ ରଖିବା ଶୁଭପଦ ଅଟେ। ଏହି ଜଳପତ୍ର କେବେ ବି ଖାଲି ହେବା ଉଚିତ ନୁହେଁ। ଏହି ଘରର ରଙ୍ଗ ଧଳା, ନୀଳ କିମ୍ବା ହଳଦିଆ ହେବା ଶୁଭପଦ ଅଟେ। ଏଠାରେ ରାତିରେ କେବଳ ଶୋଇବ ନାହିଁ, କିନ୍ତୁ ଡାଇନିଂ ଟେବୁଲ ଏଠାରେ ପକାଇପାର। ଦର୍ଶକ ବନ୍ଧୁ, ଯଦି ଟିପ୍ସଟି ଭଲ ଲାଗୁଥାଏ ତାହେଲେ ଟିକେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି। ଜୟ ଜଗନ୍ନାଥ।